ହ୍ୟାଲୋ ପିଲାମାନେ, ତୁମକୁ ଷ୍ଟଡି ମସ୍ତି କ୍ଲବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ। ଆଶା କରୁଛି ତୁମେମାନେ ଭଲରେ ଥିବ, ପାଠପଢ଼ା ମଧ୍ୟ ଖୁବ୍ ଭଲରେ କରିଥିବ। ପୂର୍ବ ଭିଡ଼ିଓରେ ଯେମିତି ଆମେ ଆସ ଉତ୍କଳୀ କବିତାଟିକୁ ବୁଝିବା ପାଇଁ ଚେଷ୍ଟା କରିଥିଲେ, ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତୁମ ମନରେ ବି କିଛି ସଂକୋଚନା ନଥିବ ଯେ ମୁଁ ବୁଝିପାରିଲିନି, ଏଇଟା କିଛି ନୂଆ ଥିଲା କି କ'ଣ। ବୁଝିବାକୁ ଭଲ ଭାବେ ଚେଷ୍ଟା କରୁଛି। ତ ଆଜି ଆମେ ତା'ର ପ୍ରଶ୍ନ ଉତ୍ତରକୁ ଯିବା। ତ ଚାଲ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ କବି ପରିଚୟ ଦେଖିବା। ଓଡ଼ିଆ ସାହିତ୍ୟର କବି ବୀରକିଶୋର ଦାସଙ୍କୁ ଆମେ ଜାତୀୟ କବି ଭାବରେ ପରିଚିତ। ତାଙ୍କୁ ଆମେ ଜାତୀୟ କବି କହୁଛୁ। ସିଏ 1886 ମସିହା ନଭେମ୍ବର ମାସ 23 ତାରିଖ ଦିନ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୁନଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରେ ଜଣେ ଦେଶବତ୍ସଳ, ମାନବବାଦୀ, ଗାନ୍ଧୀ ଦର୍ଶନବାଦୀ, ମାନେ ଗାନ୍ଧୀଙ୍କ ମାର୍ଗରେ ଚାଲୁଥିବା ବ୍ୟକ୍ତିକୁ ଆମେ ଗାନ୍ଧୀ ଦର୍ଶନବାଦୀ କହୁ, ଉଗ୍ର ଜାତୀୟତାବାଦୀ କବି ଥିଲେ। ସ୍ୱାଧୀନତା ସଂଗ୍ରାମର ବହ୍ନି ଶିଖାକୁ ପ୍ରଜ୍ୱଳିତ କରିବା ଉଦ୍ଦେଶ୍ୟରେ ସେ ସରଳ, ତରଳ, ସାବଲୀଳ ଭାଷାରେ କବିତାମାନେ ରଚନା କରିଥିଲେ। ସେ କ'ଣ କ'ଣ ରଚନା କରିଥିଲେ? ମୋହନ ବଂଶୀ, ବିଦ୍ରୋହ ବୀଣା, ଫୁଲଚନ୍ଦନ, ବୀରଗୀତିକା। ଦେଖ, ଯେତିକି ବି ସେ ଲେଖିଛନ୍ତି, ସବୁତକ ତାଙ୍କର ସ୍ୱାଧୀନତା ସଂଗ୍ରାମକୁ ବେସ୍ କରିକି ଅଛି। ଆସ ଉତ୍କଳ କବିତାଟି କବିଙ୍କ ଦ୍ୱାରା ଲିଖିତ ବୀରଗୀତିକା କବିତାରୁ ସଂକଳନ ହୋଇଛି। ତ ଆମେ ପାଠ୍ୟପୁସ୍ତକର ଯିବା, କ'ଣ ଦେଇଛି ପ୍ରଶ୍ନ ଉତ୍ତର ଯେ ଏଇ ଦେଶର ଜାତିର ଗୌରବ କଥା, ଏହି ପାଦରେ ଥିବା ପୂର୍ବ କଥାଟି କେଉଁ କଥା କୁହାଯାଇଛି? ମୁଁ ପୂର୍ବରୁ ବି ତୁମକୁ କହିଛି ଯେ ଯେତେବେଳେ ଦେଶ ଜାତିର କଥା ଉଠୁଛି, ତ ଏଠି କାହା କଥା କୁହାଯାଇଛି? ଷ୍ଟାର ମାର୍କ କରିବାକୁ ଦେଇଛି। ଅତୀତର ଗୌରବ କଥା। କାହା କଥା ଦେଇଛି? ଅତୀତର ଗୌରବ କଥା। କବିତାରେ ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ? ବୁଝେଇବା ସମୟରେ ବି କହିଦେଇଛି କାହା ବିଷୟରେ ଦେଇଛି। ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା। ଦେଶ ପାଇଁ ଉତ୍ସର୍ଗ କରିଥିବା ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ କୁହାଯାଇଛି। ସେ ପୁଅ ମହିମା ହେବ କି କଳି, ଏଠାରେ ସେ ଶବ୍ଦଟିର ଅର୍ଥ ହେଉଛନ୍ତି ଗୋପବନ୍ଧୁ। ମୁକତି ପଥର ସୈନିକ ବୋଲି କବି କାହାକୁ, ଏଠାରେ କାହାକୁ କୁହାଯାଇଛି ମୁକତି ପଥର ସୈନିକ? ବାଜି ରାଉତ। ତୁମେ ସାଙ୍ଗମାନଙ୍କ ସହିତ ଭିନ୍ନ ଭିନ୍ନ ଉତ୍ତର ବାଛିଥାନ୍ତ। ଉତ୍ତରକୁ କାହିଁକି ବାଛିଲ, ତୁମେ ସାଙ୍ଗମାନଙ୍କ ସହିତ ଆଲୋଚନା କର। ଏଇଟା ତୁମ ପାଇଁ ରହିଛି। ଏବେ କ'ଣ ଦେଇଛି ନା କ ଖ ସ୍ତମ୍ଭକୁ ଉପଯୁକ୍ତ ଅର୍ଥ ଦେଇକି ରେଖା ଚିହ୍ନ ଦ୍ୱାରା ଯୋଡ଼ିବା। ପ୍ରଥମେ ଏପଟେ ଦେଇଛି ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭୟ ଅମର ପଥେ। ଆଚ୍ଛା, ଏପଟେ ସେଟାକୁ ଗଦ୍ୟ ଆକାରରେ ଦେଇଛି, ତ କ'ଣ ହେବ? ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମରେ ବି ଅମର ହୋଇକି ରହିଛନ୍ତି। ତାହେଲେ 1 ଆସିଯିବ 4 ସହିତ। ତୋଷାଳି ପ୍ରାନ୍ତରେ ଦିନେ ବୋହିଥିଲା ସମରେ ବୀରର ରକତ ନଈ। ଏଇଟା ଆସିଯିବ ଏପଟେ, ତୋଷାଳି ପ୍ରାନ୍ତରେ ରକ୍ତର ନଦୀ ପ୍ରବାହିତ ହୋଇଥିଲା। 2ର 2। ଦରିଦ୍ର ଜନର ବନ୍ଧୁ ଯେଉଁ ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ଏଇଟା ଆସିଯିବ ତୁମର ଉପରେ 1ରେ ଦେଇଛି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ମହିମା କାହାରି ସାଥିରେ କଳି ହେବ ନାହିଁ। ବାଜି ରାଉତର ନାଁ ଲୁଚି ନାହିଁ, ମୁକ୍ତି ପଥର ସୈନିକ ସେହି। ଏପଟେ ଆସିଯିବ ମୁକ୍ତି ପଥର ସୈନିକ ବାଜି ରାଉତର ନାଁ ଏବେ ବି ଲୁଚି ଯାଇ ନାହିଁ। ତାପରେ ଦେଇଛି କ'ଣ? କବିତାରେ ନିମ୍ନଲିଖିତ କିଛି ପଦ ଦିଆଯାଇଛି। ସେଗୁଡ଼ିକୁ ଭଲ ଭାବରେ ପଢ଼ିବା, ଚିନ୍ତା କରିବା, ବୁଝିବା ଓ ସାଙ୍ଗମାନଙ୍କ ସହ ଆଲୋଚନା କରିବା। ତ ଏଇଟା ତୁମ ପାଇଁ କାମ ଦେଇଛି ଯେ ତୁମେ ପଢ଼ିକି ସାଙ୍ଗମାନଙ୍କ ସହ ଆଲୋଚନା କରିବ ଯେ ତୁମେ ପ୍ରତ୍ୟେକ କାବ୍ୟରୁ, ପ୍ରତ୍ୟେକ ପାଦରୁ ତୁମେ କ'ଣ ବୁଝିପାରିଛ। ତ ତୁମକୁ ମୁଁ ପୂର୍ବ ଭିଡ଼ିଓରେ ବୁଝେଇ ଦେଇଛି। ତ ବୁଝିବା ପାଇଁ ତୁମେ ପୂର୍ବ ଭିଡ଼ିଓକୁ ଆରାମସେ ଯାଇକି ଦେଖିକି ବୁଝିପାରିବ। ଏବେ ଦେଇଛି ବୁଝି ବିଚାରି ଲେଖ। କବିତାଟିକୁ ଭଲ ଭାବରେ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ'ଣ ପଡ଼ିଛି ନା ଏଦେଶ ଜାତିର ପୂର୍ବ କଥା। ଉକ୍ତ ଧାଡ଼ିରେ କେଉଁ ଦେଶ ଏବଂ ଜାତିର ପୂର୍ବ କଥା ବିଷୟରେ କୁହାଯାଇଛି? ତ ଆମେ ଯଦି ଏଠି ଦେଶ କଥା କହିବା, ତାହେଲେ ଏଠି ଆମର ଉତ୍କଳ କଥା କୁହାଯାଇଛି। ତାହେଲେ ଏଠି କେଉଁ ଦେଶ ଆସିଯିବ? ଉତ୍କଳ ଦେଶ। ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି। କାହିଁକି କୁହାଯାଇଛି ନା ଯଦି ଆମେ ଉତ୍କଳ କଥା ଦେଖିବା, ତ ଉତ୍କଳରେ ବହୁତ ବୀର ପୁରୁଷଙ୍କର ତ୍ୟାଗ ଉତ୍ସର୍ଗ ବିଷୟରେ କୁହାଯାଇଛି, ଯାହାକୁ ଏଠି ଭଲ ଭାବରେ ବ୍ୟାଖ୍ୟା କରାଯାଇଛି। ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ କେଉଁ ପଥର ପଥିକ ଥିଲେ ଏବଂ ସେମାନେ କେଉଁ କାର୍ଯ୍ୟ ପାଇଁ ଅମର? ତ ଯଦି ଆମେ ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ କଥା କହିବା, ତାହେଲେ ଏମାନେ ସ୍ୱାଧୀନତା ପଥର ପଥିକ ଥିଲେ। ସେମାନେ ସ୍ୱାଧୀନତା ପାଇଁ କ'ଣ କରିଛନ୍ତି ଯଦି ଆମେ କହିବା, ତ ଯେହେତୁ ସେମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନେ ନିଜ ଜାତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିଛନ୍ତି। ସେ ଜାତି ଦାୟଦ ଆମେ ତ ସରବେ। ଉକ୍ତ ପଦରୁ ତୁମେ କ'ଣ ବୁଝିଲ? ଦେଖ, ସେ ଜାତି ଦାୟିତ୍ୱ, ଯେତେବେଳେ ସେ ଜାତି କଥା କହୁଛି, କେଉଁ ଜାତି ନା ପାଇକ ପୁଅର ହେଉଛୁ ଆମେ ଦାୟିତ୍ୱ, ମାନେ ଆମର ବଂଶଜ ହେଉଛନ୍ତି ପାଇକ ପୁଅ, ଯେଉଁମାନେ କି ଯୁଦ୍ଧ ସମର କରିବା ପାଇଁ ଯାଉଥିଲେ, ସେମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆମେ ହେଉଛୁ ସେମାନଙ୍କର ଦାୟିତ୍ୱ। କବିତାରେ ଦେଶପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ ଅଛି। ତୁମେ ଦେଶପ୍ରେମ ସମ୍ପର୍କରେ ଯାହା ଜାଣିଛ ଲେଖ। ତ ତୁମେ ଲେଖିବ। ଏଠି ତୁମକୁ ଦେଶାତ୍ମକ କବିତା କହିବାକୁ କହିଛି, ଯାହାକୁ ଆମ ରାଜ୍ୟ ଦେଶକୁ ଭଲ ପାଇବାର ପ୍ରେରଣା ଜାଗ୍ରତ କରେ। ଏହି କବିତା ତୁମକୁ କେଉଁ ପ୍ରେରଣା ପ୍ରଦାନ କରୁଛି? ମାନେ ଏଠୁ ଆମକୁ ଉତ୍ସାହ ମିଳୁଛି, ପ୍ରୋତ୍ସାହନ ମିଳୁଛି, ଆମକୁ ଏହି କବିତା ପ୍ରେରଣା ଦେଉଛି ଯେ ପିଲାମାନେ, ଯେ ଆମକୁ ଯଦି ଏମିତି ସମୟ ପଡ଼େ ନିଜ ଜାତି ପାଇଁ, ନିଜ ଦେଶ ପାଇଁ କିଛି କରିବା ପାଇଁ, ତ ଆମେ ନିହାତି ରୂପରେ କିଛି କାର୍ଯ୍ୟ କରିପାରିବା। ଠିକ୍ ଅଛି? ତ ଏହା ଆମକୁ ଏହି ପ୍ରେରଣାଟି ଦେଉଛି। ଏବେ କ'ଣ ଦେଇଛି ଦେଖ, ମିଳିମିଶିକି ଆଲୋଚନା କର। ତ ଏଇଟା ବି ତୁମ ପାଇଁ କାମ, ତୁମେ ମିଳିମିଶିକି ଆଲୋଚନା କରିବ। ଆମେ ଆଉ କ'ଣ, ଆମେ ଡାଇରେକ୍ଟ ଏଠିକି ଯିବା। ଶବ୍ଦ ସହିତ ଶବ୍ଦ ଯୋଡ଼। କ'ଣ ଦେଇଛି? ତୁମେ ସାଙ୍ଗମାନଙ୍କ ସହ ମିଶି ଆଲୋଚନା କରି ତଳେ ଦିଆଯାଇଥିବା ଖାଲି ସ୍ଥାନରେ ଧରଣୀର ସମାନ ବୋଧକ ଅର୍ଥ, ମାନେ ଧରଣୀ ସହିତ ଯେଉଁଟା ସମାନ। ତ ଧରଣୀ ସହିତ କ'ଣ ସମାନ? ପୃଥିବୀ, ମହୀ, ବସୁଧା, ଧରା। ଦେଖ, ପୃଥିବୀ, ମହୀ, ବସୁଧା, ଧରା, ଆଉ କ'ଣ ଆସିଯିବ ପିଲାମାନେ? ବସୁନ୍ଧରା, ଆଉ କ'ଣ ଆସିଯିବ? କ୍ଷିତି, ଆଉ କ'ଣ ଆସିଯିବ ତମର? ଭୂଧରା, ଆଉ କ'ଣ ଆସିଯିବ ତୁମର? ଧରିତ୍ରୀ, ଆଉ ତୁମର କ'ଣ ଆସିଯିବ? ମେଦିନୀ। ତ ଇଏ ସବୁ ହେଉଛି ତୁମର ଧରିତ୍ରୀର ସମାନ ବୋଧକ ଶବ୍ଦ। ଆଚ୍ଛା, ଏବେ କ'ଣ ଦେଇଛି? ଗଦ୍ୟ ରୂପ ଲେଖିବା ପୂର୍ବରୁ ପୂର୍ବ ଗରବେରୁ କ'ଣ ହେଇଯିବ ତୁମର? ଗରବେର କ'ଣ ହେଇଯିବ କିରେ ପିଲାମାନେ? ଗର୍ବେ। ସରବେର କ'ଣ ହେଇଯିବ? ସର୍ବେ। ତ ଠିକ୍ ଅଛି ପିଲାମାନେ, ଏବେ ଦେଖ ରକ୍ତର କ'ଣ ହେବ? ରକ୍ତର ଆମେ ଲେଖିପାରିବା ରକ୍ତ। ଆଦର୍ଶର କ'ଣ ଲେଖିପାରିବା ଆମେ? ଆଦର୍ଶ। ତରପଣର ଆମେ କ'ଣ ଲେଖିପାରିବା? ତର୍ପଣ। ଏବେ ଦେଖ କ'ଣ ଦେଇଛି, କାଳ ସମୟ ବିଚାର କର। କ'ଣ ଲେଖିବ? ପାଇକ ପୁଅର ଗାରି ମାଜା ଥିଲା, ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା। ତ ୟାକୁ କ'ଣ କହିଛି? ପଦ ଦୁଇଟିକୁ ଅତୀତ କାଳର ସୂଚନା ପ୍ରଦାନ କରୁଛି। ତୁମେମାନେ ଏହି ପଦ୍ୟାଂଶକୁ ନେଇକି ବର୍ତ୍ତମାନ ଓ ଭବିଷ୍ୟତ କାଳରେ ପରିଣତ କର। ତାହେଲେ ଯଦି ୟାକୁ ଆମେ ବର୍ତ୍ତମାନ ଭବିଷ୍ୟତ କାଳରେ ପରିଣତ କରିବା, ତାହେଲେ ଆମର ଉତ୍ତରଟି କ'ଣ ହେବ କିରେ ପିଲାମାନେ? ତ ଯଦି ଏଠି ମୁଁ ତୁମକୁ ବର୍ତ୍ତମାନ କାଳ କଥା କହିବି, ବର୍ତ୍ତମାନ କାଳରେ, ତାହେଲେ ବର୍ତ୍ତମାନ କାଳରେ ଆମେ କ'ଣ ଲେଖିପାରିବା? ପ୍ରଥମ ବାକ୍ୟଟିକୁ ପାଇକ ପୁଅର ଗାରିମା ଅଛି, ପାଇକ ପୁଅର ଗାରିମା ଅଛି। ଦୁଇଟିକୁ ଆମେ କ'ଣ ଲେଖିପାରିବା? ତୋଷାଳି ପ୍ରାନ୍ତରେ ରକ୍ତ ନଦୀ ବହୁଛି। ଇଏ ଥିଲା ତୁମର ବର୍ତ୍ତମାନ କାଳ। ଯଦି ମୁଁ ତୁମକୁ ଭବିଷ୍ୟତ କାଳ କଥା କହିବି, ଭବିଷ୍ୟତ କାଳ କଥା କହିବି, ତାହେଲେ ବାକ୍ୟଟି କ'ଣ ହେଇଯିବ ନା ପ୍ରଥମେ କ'ଣ ହେଇଯିବ ନା ପାଇକ ପୁଅର ଗରିମା ରହିବ। କ'ଣ ରହିବ ପିଲାମାନେ? ଗରିମା ରହିବ। ଦେଖ, ଯେଉଁଠି ଅଛି ସେଇଠି ତୁମର ରହିବ ପାଇକ ପୁଅର ଗାରିମା ରହିବ। ଦ୍ୱିତୀୟରେ ହେଇଯିବ ତୋଷାଳି ପ୍ରାନ୍ତରେ ଦିନେ ରକ୍ତର ନଦୀ ବୋହିବ। ଯେଉଁଠି ବହୁଛି ରହି ଅଛି ସେଇଠି ତୁମର ବୋହିବ ହେବ। ଆଉ ଲେଖୁନି, ତ ତୁମେ ଲେଖିଦେବ ବର୍ତ୍ତମାନ କାଳରେ ପାଇକ ପୁଅର ଗାରିମା ଅଛି, ଭବିଷ୍ୟତ କାଳରେ ପାଇକ ପୁଅର ଗାରିମା ରହିବ। ତୋଷାଳି ପ୍ରାନ୍ତରେ ରକ୍ତ ନଦୀ ବହୁଛି ଭବିଷ୍ୟତ କାଳରେ, ସରି ବର୍ତ୍ତମାନ କାଳରେ, ଭବିଷ୍ୟତ କାଳେ ତୋଷାଳି ପ୍ରାନ୍ତରେ ରକ୍ତ ନଦୀ ବୋହିବ। ବୁଝିହେଲା ପିଲାମାନେ? ତାପରେ କ'ଣ ଦେଇଛି? ସମାନ ଅର୍ଥ ବୁଝାଉଥିବା ମାନେ ପ୍ରତିଶବ୍ଦ ଲେଖିବ। କାହାର? ଆଚ୍ଛା, ଏଇଠୁ ତୁମକୁ ଖୋଜିକି ଲେଖିବାକୁ ପଡ଼ିବ। ଆଚ୍ଛା, ପୁଅର କ'ଣ ହେଇପାରିବ? ଗୋଟେ ତ ଦେଖାଯାଉଛି ଦିଦି ପୁତ୍ର, ଠିକ୍। ଆଚ୍ଛା, ଆଉ ଗୋଟେ ତୁମର କ'ଣ ହେଇପାରିବ? ଆଗକୁ ଆମେ ଦେଖିବା। ଆଗକୁ ମାନେ ନଈର କରିସାରିବା। ଆଚ୍ଛା, ନଈର ତୁମର କ'ଣ ଦେଖାଯାଉଛି? ନଈର ଗୋଟେ ହେବ ତଟିନୀ। ଠିକ୍ ଅଛି, ଗୋଟେ ହେଇଯିବ ତୁମର ତଟିନୀ। ସାଗରର କ'ଣ ହେଇଯିବ? ସେପରି ବାହାର କର। ସାଗରର ପାରାବାର। କ'ଣ ହେଇଯିବ? ପାରାବାର। ତ ଯେଉଁଗୁଡ଼ିକ ଯାଉଛି, ତାକୁ ମୁଁ ଏଠି ଏମିତି ଚିହ୍ନ କରିଦେଇଛି। ଠିକ୍ ଅଛି। ଏବେ କ'ଣ ହେଇଯିବ ତୁମର ସୈନିକର? ସୈନିକର ତ ଗୋଟେ ହେଇଯିବ ସିପାହୀ। ଠିକ୍ ଅଛି, ସିପାହୀ ହେଇଯିବ। ତାକୁ ବି ମଧ୍ୟ ମୁଁ ଚିହ୍ନ ଦେଇଦେଇଛି। ଏପଟେ ପୁତ୍ରକୁ ବି ଚିହ୍ନ ଦେଇଦେଇଛି। ଆଚ୍ଛା, ଏଠି ଯବାନ ବି ତ ଗୋଟେ ଅଛି ଦିଦି। ହଁ, ଯବାନ ଆସିବ ଏଠି। ଯବାନ ମୁଭି କଥା ପଡ଼ିନି ରେ, ଶାହରୁଖ ଖାନ ନା। ଏଠି ଯବାନ ସୈନିକ କଥା କହିଛି। ଆଚ୍ଛା, ଆଉ ଗୋଟେ କ'ଣ ରହିଛି? ସିନ୍ଧୁ। ସିନ୍ଧୁ ଗୋଟେ କାହାର ହେଇଯିବ? ସାଗରର ଲେଖିଦେବା। ଆଉ ଦୁଇଟି ରହିଲା, ସ୍ରୋତସିନୀ, ସୂତ୍ର। ସ୍ରୋତସିନୀ କାହାର ହେଇଯିବ ଦିଦି? ନଦୀର। ଠିକ୍ ଅଛି। ଆଉ ଗୋଟେ ରହିଲା ତୁମର ସୁତ। ସୁତ କାହାର ହେଇଯିବ? ପୁଅର। ଲେଖିଦେଲେ। ଏବେ କ'ଣ ଦେଇଛି? ଆସ ଉତ୍କଳୀୟ ସର୍ବେ ଶୁଣ ସର୍ବେ ମିଳି ଏ ଦେଶ ଜାତିର ପୂର୍ବ କଥା। ଏହି କବିତାରେ ଶୀର୍ଷକ ଆସ ଉତ୍କଳୀୟ। ଅନେକ ସମୟରେ କବିତାରେ କବିତାର ଏକ ଧାଡ଼ିକୁ କବିତାରେ ଶୀର୍ଷକ ଭାବରେ ବ୍ୟବହାର କରିଛନ୍ତି। ତ ଏଇଭଳି ତୁମେ କବିତାରୁ ଅନ୍ୟ ଗୋଟିଏ ଧାଡ଼ି କବିତାର ଶୀର୍ଷକ ଭାବରେ ବାଛିବ। ତେବେ କାହିଁକି ବାଛିଲ ଲେଖ। ତ ମୋ ମତରେ ଏଇଟା କିଛି ଆବଶ୍ୟକତା ନାହିଁ, ପରୀକ୍ଷା ଦୃଷ୍ଟିରୁ କିଛି ଦରକାର ନାହିଁ। ତ ଏଇଠି ଆମର ପ୍ରଶ୍ନ ଉତ୍ତର ସରିଯାଇଛି। ବାକି ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ଏତେ ଆବଶ୍ୟକତା ନାହିଁ। ଆଚ୍ଛା, ଏଇଠି ମୁଁ ଆଉ ଗୋଟେ କଥା ତୁମକୁ ଦେଖାଉଥିଲି। ଏଠି ତୁମକୁ କ'ଣ ଦେଇଛି? ପଦଗୁଡ଼ିକ ବୁଝ। ୟାକୁ କ'ଣ ଦେଇଛି କହିଲ? ସରଳାର୍ଥ ଭାବରେ ଲେଖିବା। ସରଳ ଭାବରେ ଆମେ ୟାକୁ ଲେଖିବା। ତ ଏଇଟା ମୁଁ ଏ ଯେଉଁ ତିନୋଟି ରହିଲା, ଏହାର ସରଳାର୍ଥକୁ ନେଇକି ମୁଁ ତୁମର ଗୋଟେ ଭିଡ଼ିଓ ଆଣିବି, ଯେଉଁଠି ମୁଁ ତୁମକୁ ସରଳ ଭାଷାରେ ୟାକୁ ସରଳାର୍ଥରେ କେମିତି ଲେଖାଛି, ତୁମକୁ ଏଇଟା ମୁଁ ବୁଝେଇଦେବି। ତ ଏଇଟା ରହିଲେ ଏଇଟା ତୁମେ କରିବନି, ଏଇଟା ମୁଁ ତୁମ ପାଇଁ କରିଦେବି। ତ ଏଠି ଆଉ ବେଶୀ କିଛି ଏମିତି ନାହିଁ କରିଲା ଭଳିଆ, ଆମେ ସବୁତକ ସାରି ଦେଇଛେ। ତ ଆଶା କରୁଥିବି ଏହି ପ୍ରଶ୍ନ ଉତ୍ତର ଭିଡ଼ିଓଟି ତୁମମାନଙ୍କୁ ବହୁତ କାମର ଲାଗିଥିବ। ଦେଖନ୍ତୁ, ଯେଉଁଗୁଡ଼ିକ ଦରକାର ଅଛି, ଆମେ ସେଗୁଡ଼ିକ କେବଳ ଆଲୋଚନା କଲେ। ବାକି ଜିନିଷ ଗୁଡ଼ିକ ମୁଁ ତୁମ ପାଇଁ ଛାଡ଼ି ଦେଇଛି। ତ ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ଏକ ନୂଆ ଭିଡ଼ିଓରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ଲାଇକ୍ ସେୟାର ତ ମଧ୍ୟ ତୁମେ କରିଦେବ। ଠିକ୍ ଅଛି, ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି।